ମୋ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିକି ଆସିକି ଖଣ୍ଡପଡ଼ାରେ କେସ୍ ଦେଲି। ଆସିକି ମୋ ସ୍ୱାମୀଙ୍କ ନାଁରେ କେସ୍ ଦେଇକି ମୋ ବିଣେଇ ମୋ ସହିତ ଖରାପ ଭାବରେ ଦେଖିବାରୁ ମୋ ସ୍ୱାମୀକୁ ଜଣେଇଲି। ମୋ ସ୍ୱାମୀ କିଛି ବୁଝିଲେନି, ସେଠୁ ଖଣ୍ଡପଡ଼ାରେ କେସ୍ ଦେଲି। ସେ ପୋଲିସ ବି କିଛି ମୋ କଥା ଶୁଣିଲେନି। ସେଠୁ ଆସିକି ମହିଳା କମିଶନରେ ମୁଁ କେସ୍ ଦେଲି। ମହିଳା କମିଶନରେ କେସ୍ ଦେବାରୁ ସିଏ ମୋତେ ପଳାଶପଲ୍ଲୀ ହଷ୍ଟେଲ, ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ସେଠି ଗୋଟେ ହଷ୍ଟେଲ ଅଛି, ସେଠିକି ମୋତେ ପଠାଇଲେ। ସେଠି ବି ମୋ ସହିତ ଖରାପ ବ୍ୟବହାର କରିବାକୁ ମୋତେ ବାଧ୍ୟ କଲେ। ଆଉ ସେଠି ଯେଉଁ ସମ୍ପାଦକ ଅଛନ୍ତି, ସୁରେଶ ସାର୍ ଅଛନ୍ତି, ସେ ମୋତେ ବାଧ୍ୟ କଲେ। ସେ ତାଙ୍କ କଥାରେ ମୁଁ ରାଜି ନ ହେବାରୁ ସେ ମୋତେ ହଷ୍ଟେଲରୁ ବାହାର କରିଦେଲେ। ମୁଁ ଯାଇକି ଗୋଟେ ଛୋଟିଆ ଘର ନେଇକି କାରଗିଲ ବସ୍ତିରେ ରହୁଛି। ମିନତୀ ମ୍ୟାଡ଼ାମ୍ କହିଲେ ଯେ ମୋର କିଛି ପାୱାର ନାହିଁ। ଆଉ ସୁଲୋଚନା ପାଖକୁ ଯାଇକି କହିଲି, ଗୁହାରି କହିଲି, ସେ ବି କହିଲେ ମୋର କିଛି ପାୱାର ନାହିଁ। ତ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଏମାନଙ୍କୁ ବସାଯାଉଛି କ'ଣ ପାଇଁ, ଯଦି ଏମାନଙ୍କର କିଛି ପାୱାର ନାହିଁ। ଗୋଟେ ଦିବ୍ୟାଙ୍ଗ ଝିଅ ଏତେ ଅସୁବିଧାର ସମ୍ମୁଖୀନ ହେଉଛି, ତା ସହିତ ଅନ୍ୟାୟ ହୋଇଛି, କିଛି ହିଁ ବୁଝୁନାହାନ୍ତି। ମୁଁ ଦିବ୍ୟାଙ୍ଗ ହୋଇଥିବାରୁ ମୋ ସମୟରୁ ସମସ୍ତେ ହିଁ ଫାଇଦା ଉଠାଉଛନ୍ତି। ମହିଳା କମିଶନ କିଛି ବୁଝିଲାନି। ଆଉ ପଳାଶପଲ୍ଲୀର ହଷ୍ଟେଲ, ଭିନ୍ନକ୍ଷମ ହଷ୍ଟେଲ ଅଛି, ସେଠି ବି କିଛି ବୁଝିଲେନି। ମୋତେ ହଇରାଣ କଲେ ବି, ଟର୍ଚର୍ କଲେ, ମୋ ସହିତ ଖରାପ ବ୍ୟବହାର ଦେଖାଇଲେ। ଆଉ ମୋତେ ବି ସେଇ ପଳାଶପଲ୍ଲୀରେ ଆଉ ସୁଲୋଚନା ମ୍ୟାଡ଼ାମ୍ ପାଖକୁ ଗଲି, ସେ ବି କହିଲେ ନା ଆମର କିଛି ପାୱାର ନାହିଁ, ଆମେ ବୁଝିପାରିବୁନି ତୁମ କେସ୍। ମୋ ସହିତ ଖରାପ ବ୍ୟବହାର ଦେଖାଇଲେ। ମୋ ସ୍ୱାମୀକୁ ଜଣାଇଲି, ମୋ ସ୍ୱାମୀ କିଛି ବୁଝିଲେନି। ମୋତେ ମାଡ଼ ମାରିକି ମୋ ଜିନିଷପତ୍ର ପଡ଼ିକି ମୋତେ ଘରୁ ବାହାର କରିଦେଲି। ମୁଁ ଆସିକି ପୋଲିସରେ ଆଶ୍ରୟ ନେଲି, କିନ୍ତୁ ପୋଲିସ କିଛି ମୋତେ ବୁଝିଲାନି କି ଏପର୍ଯ୍ୟନ୍ତ ବି କିଛି କହିନି ମୋତେ। ମୁଁ ଦିବ୍ୟାଙ୍ଗ ହୋଇଥିବାରୁ ମୋର ଫାଇଦା ହିଁ ସମସ୍ତେ ଉଠାଉଛନ୍ତି, ମୁଁ କିନ୍ତୁ ପହଞ୍ଚିବାର ଅଧିକର ହିଁ ମୋଠୁ ଛଡ଼ାଇ ନେଉଛନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ ମୋତେ କେମିତି ନ୍ୟାୟ ମିଳିବ। ହଁ, ସେଠିକି ମୋତେ ପଠାଯାଇଥିଲା, ମୋତେ ମିନତୀ ମ୍ୟାଡ଼ାମ୍ ସେଠିକି ପଠାଇଥିଲେ ମୁଁ ସେଠି ରହିବା ପାଇଁ। ତ ମୁଁ ଯେତେବେଳେ ଯାଇକି କେସ୍ ଦେଇଥିଲି ମିନତୀ ମ୍ୟାଡ଼ାମ୍ଙ୍କୁ, ମୋର ଫ୍ୟାମିଲି କେସ୍ ନେଇକି ଦେଇଥିଲେ, ସିଏ ମୋତେ ସେଠିକି ପଠାଇଥିଲେ ରହିବା ପାଇଁ। ତ ମା ବାପା ନାହାନ୍ତି, ବାପା ଘରେ ରହିପାରିବନି, ଆଉ ଶାଶୁର ତ ମୋତେ ରଖାଇଦେଲେନି, ମୋତେ ଘରୁ ତଡ଼ିଲେ, ମାଡ଼ ମାରିକି ମୋ ଜିନିଷପତ୍ର ପଡ଼ିକି, ତ ସେଠି ମୋତେ ନେଇକି ଛାଡ଼ିଥିଲେ ରହିବା ପାଇଁ। ତ ସେଠି ବି ମୋ ସହିତ ସେମାନେ ସେମିତି କରିଥିଲେ ଖରାପ ବ୍ୟବହାର। ତାଙ୍କ କଥା ରାଜି ନ ହେବାରୁ ମୋତେ ଘରୁ ସେ ହଷ୍ଟେଲରୁ ବାହାର କରିଦେଲେ, ତୁମେ ରହିପାରିବନି ଏଠି। ତାଙ୍କ ସହିତ ଖରାପ ସମ୍ପର୍କ ରଖିଲେ ହିଁ ସେ ସେଠି ଚାକିରି ଦେବେ ଆଉ ରହିବାକୁ ଦେବେ, ନହେଲେ ରହିବାକୁ ଦେବେନି। ହଁ, ସେଠି ସବୁ ଚାଲିଥିଲା, କିନ୍ତୁ କିଛି କାହାର କିଛି କରିବାର ହିଁ ଉପାୟ ନଥିଲା।